ଲାଇଟ୍ ଲାଇଟ୍ ଲାଇଟ୍। ଦେଖନ୍ତୁ, ସେଇଟା ମଶାଣିଟା ଦେଖନ୍ତୁ ଏଠି, ମଶାଣି ମଶାଣି। ତ ଏଉଠି ଘର ଆମର 10 କିଲୋମିଟର ରହିଲାଣି। ଚାଲ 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 ଚାଲ। କଣ ଘୋଡ଼ି ପୋଡ଼ିକି ବଇଛି ବୋଧେ। ବୁଲେଇକି ଚାଲ। ବୁଲେଇ କୁଆଡ଼େ ଯିବୁ? ଏଇଠୁ ରହିଲେଣି 8 କିଲୋମିଟର, ପଛକୁ ଯିବୁ ନା କ'ଣ? ପଳେଇ ଯାଉଛୁ। ଠେକୁଆ ଠେକୁଆ ଠେକୁଆ, ଘୋଡ଼ା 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 ଘୋଡ଼ା। କୁଆଡ଼େ ପଶିଗଲେ ଠେକୁଆ ଗୋଡ଼ିଆକୁ? ଘୋଡ଼ା ଘୋଡ଼ା, ଧର ତାକୁ। ରହିଯା ରହିଯା, ମୁଁ ଓହ୍ଲେଇ ପଡ଼େ, ତାକୁ ଧରିବୁ। ମୁଁ ତାକୁ ଧରିବୁ ଗୋଟିକି ଛୁଆଟା ରେ। ଚାଲ ଚାଲ। ଛୁଆଟେ କୋଉଟା? ତ ହେଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛୁ? ଆଶା ତ ଆପଣ ସବୁ ଭଲରେ ଥିବେ। ତ ଆଜି ଆମେ ଆସିଥିଲୁ ପୁରୀ। ତ ପୁରୀରୁ ଆଜି ଆମେ ଘରକୁ ଯେଉଁ ରାସ୍ତା ଦେଇକି ଦେଇକି ଯିବୁ, ସେଇଟା ହେଉଛି ଗୋଟେ ହଣ୍ଟେଡ଼ ରାସ୍ତା। ତ ଏଇ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ଦେଖୁ, ତ ଟୋଟାଲ୍ ସବୁ ବୁଝିପାରିବେ। ତ ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲ୍ ସାଙ୍ଗମାନେ, ଏବେ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିଛି। ଦେଖନ୍ତୁ ଦେଖିବ ଯେ ରାସ୍ତାର ଅବସ୍ଥା କେମିତି ଅଛି। ପୁରା ଆବଡ଼ା ଖାବଡ଼ା ହେଇକି ଅଛି। ଗାଡ଼ି ବି ଏତେ ସ୍ପିଡ଼ ନେଇ ହେବନି, କାହିଁକିନା ଭୟ ଲାଗୁଛି ଗାଡ଼ି ଫେର୍ ପଡ଼ିଯିବ ଗାଡ଼ି। ସେଥିପାଇଁ ଆମେ ଏବେ ଆସ୍ତେ ଆସ୍ତେ ନେଇକି ଯାଉଛୁ। ଭାଇ, ଦେଖୁଛି ସେଇଟା କେଉଁଠି? ଦେଖନ୍ତୁ ଦେଖନ୍ତୁ, ସେଇଟା କେଉଁଠି କେଉଁଠି? ପଶିଗଲା ପଶିଗଲା ପଶିଗଲା। ଏଇଟା କେଉଁଠି ଭାଇ? ଏଇଟା କେଉଁଠି କେଉଁଠି କେଉଁଠି? ଦେଖିବ, ପଳେଇ ଆସ ପଳେଇ ଆସ। ଦେଖନ୍ତୁ, ଏବେ ଗୋଟେ ହିଂସ୍ର ଜନ୍ତୁଟାକୁ ଦେଖିଲେ। ସେଇଟା କ'ଣ ସେଇଟା ଜାଣି ହେଲାନି, ଜଙ୍ଗଲ ଭିତରକୁ ପଳେଇଲା। ତ ଆମେ ଏବେ ତା ପାଖରୁ ପଳେଇ ଆସିଲୁ। ଆମେ ଯେଉଁ ରୋଡ଼ରେ ଯାଉଛୁ, ଏଇଟା ହେଉଛି ତୋଷାଲି ରୋଡ଼। ଆପଣ ତ ଜାଣିଥିବେ ତୋଷାଲି ରୋଡ଼ କେତେ ଖତରନାକ। ତ ଏପଟେ ନଈର ଏପଟେ ବାକି ରହୁଛି ଆମର, ନଈ ରହୁଛି ନୂଆ ନଈ ନଈ। ତ ଏଇ ଆମେ ଏବେ ଯେଉଁ ରୋଡ଼ରେ ଯାଉଛୁ, ତ ଏଠି ରାତି ମାନେ 7ଟା ହେଲା ମାତ୍ରେ ଏଠି ଯିବା ଆସିବା ପୁରା ବନ୍ଦ, କାହିଁକିନା ଏଇଟା ପୁରା ସୁନସାନର ରାସ୍ତା ରହୁଛି। ଆଉ ତାପରେ ବି ଚୋର ଡକାୟତ ମାନଙ୍କୁ ଏଠି ବି ସୁବିଧା ହେଉଛି। ଯେଉଁମାନେ ଲୋକ ସବୁ ଏକୁଟିଆ ଆଉଛନ୍ତି, ତାଙ୍କୁ ତାଙ୍କୁ ପଇସା ପତ୍ର ନେଇକି ଯାଉଛନ୍ତି। ଏଠି ଏମିତି ବହୁତ ପ୍ରକାର କେସ୍ ଏପଟେ ବି ହେଉଛି। ତ ଆମେ ଯେଉଁ ତୋଷାଲି ରୋଡ଼ରେ ଯାଉଛୁ, ଆମେ ଏବେ 6 ଜଣ ଅଛୁ। ତ ଦୁଇଟା ଗାଡ଼ି ନେଇକି ଆସୁଛୁ। ତ ସେଥିପାଇଁ ଆମେ ଏବେ ରାତିରେ ସାହସ କରିକି ଯାଉଛୁ। ଆଉ ବାକି ଯେଉଁମାନେ ଲୋକମାନେ ଏପଟେ ଗାଁ ବା ଅଛନ୍ତି ଜଣେ ଦୁଇ ଜଣ, ସେମାନେ ଏପଟେ ଆସିବା ପାଇଁ ବହୁତ ଡରନ୍ତି। ଆଉ ଯେଉଁମାନେ ବି ଗ୍ରୁପ୍ ସହ ଆସନ୍ତି, ସେମାନେ ହିଁ କେବଳ ଆସିକି ଯାଆନ୍ତି। ଆଉ ତ ବିଭିନ୍ନ ପ୍ରକାର କେସ୍ ହେଉଛି, କାହିଁକିନା ଏପଟେ ପୁରା ସୁନସାନ ରାସ୍ତା ଅଛି। ଯେମିତିକି ଦେଖେଇଲେ, ଏପଟ ସାଇଡ଼୍ରେ ନଈ ଅଛି, ଏପଟେ ନଈର ସବୁ ଅଛି। ତ ଏ ଜାଗାରେ ଟୋଟାଲି ଘର ଦ୍ୱାର କିଛି ନାହିଁ। ଏ ରାସ୍ତାର ଲମ୍ବା ହେଉଛି 15 କିଲୋମିଟର, 15 କି 12 କିଲୋମିଟର ହେବ। ଆମେ ସେଇ ରାସ୍ତାରେ ଯାଉଛୁ। ଆପଣ ଯେମିତି ଦେଖିଲେ, ସେ ଗୋଟେ ହିଂସ୍ର ଜନ୍ତୁଟେ ବାହାରିଛି। ତ ସେଇଟା କ'ଣ ଥିଲା ଆମେ ଜାଣିନୁ। କ'ଣ ଥିଲା କି? ସେଇଟା ବୋଧେ ଲାଗୁଛି ଆମର ଗଧିଆ କୁହନ୍ତି, ଗଧିଆ ନହେଲେ ବିଲୁଆ ବୋଧେ। ବିଲୁଆ ବୋଧେ। ଗଧିଆ କି ବିଲୁଆ ସେମିତି। ହଁ, ବିଲୁଆ ବୋଧେ। ଏବେ ସେ ଜଙ୍ଗଲ ପଳେଇଲା ନା? ହରିଣ ବି ଆସନ୍ତି। ହରିଣ ତ ଆସିବନି। ହରିଣ ଯେମିତି ତ ଡିଆଁ ମାରିଦେଲା ଖାଇରେ କ'ଣ। ହରିଣ ଏପଟ ଏପଟେ ଯିବା ଆସିବା କରନ୍ତି ବହୁତ ଟାଇମ୍। ହଁ, ଏପଟେ ତ ଯିବା ଆସିବା କରନ୍ତି ଦିନ ବହୁତ। ଟାଇମ୍। କିନ୍ତୁ ଯାହା ଆସିବେ, ଯେତେ ବି ପାଖକୁ ଆସିବେନି ହରିଣ। ଯାହା ବି ରହିବେ, ଦୂରରେ ରହିବେ। ଗୋଟେ ସ୍ମେଲ୍ ହେଉଛି। ପଛରେ ଗୋଟେ ବି ଗାଡ଼ି ଆସୁଛି। ପଛରେ ଗୋଟେ ଗାଡ଼ି ଆସୁଛି, ଆମେ ଏଇଠି ଆଗକୁ ଯାଉଛୁ। ଖତରନାକ ରାସ୍ତା। ଏପଟ ସାଇଡ୍ ଟିକେ ଭଲସେ ଦେଖନ୍ତୁ, ପୁରା ଭୟଙ୍କର ରାସ୍ତା। ଜମାରୁ ବି ଆସୁନି, କାହିଁକିନା ଏପଟେ ବହୁତ ଖତରା ଖତରା ଅଛି। ଏ ରାସ୍ତା ଟିକେ ଦେଖନ୍ତୁ, ମାନେ ପୁରା କେମିତି କେଡ଼େ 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 ଗୋଡ଼ି ଗୁଡ଼ା ପଡ଼ିଛି ଦେଖନ୍ତୁ। ଗରମ ଗରମ ତ କଣ କହିଲେ, ମେଣ୍ଟାଲ ପଡ଼ିଛି ଦେଖନ୍ତୁ। ତ ଆମେ ପୁରା ସ୍ଲୋ ସ୍ଲୋ ଯାଉଛୁ। ତ ଏପଟେ ଏକା ଯଦି ଆସୁ, ତାହେଲେ ଆକ୍ରମଣ କିଏ ଯଦି କଲେ, ତାହେଲେ ଆପଣ ଏ ରୋଡ଼ ଗାଡ଼ି ସ୍ପିଡ଼ କରି ନେଇପାରିବେ ନାହିଁ, କାହିଁକିନା ଏକ ରାସ୍ତା ଖରାପ। ଏମିତି ବିଭିନ୍ନ ପ୍ରକାର ଏପଟ ସାଇଡ଼୍ ଦୁଇରେ, ଏପଟ ସାଇଡ଼୍ରେ ନଈ ଅଛି, ତାପରେ ଏପଟ ସାଇଡ଼୍ରେ ଅଛି ଗହିର। ଆପଣଙ୍କ ପାଖରେ କିଛି ବୁଝିକି କାମ କରିବନି। ତ ସାଙ୍ଗମାନେ, ଆମେ ସନ୍ଧ୍ୟାରେ ଯାଇଥିଲୁ ଜଗା ଦର୍ଶନ କରିବା ପାଇଁ। ତ ମନ୍ଦିର ପାଖରୁ ଆମ ଘର 17 କି 18 କିଲୋମିଟର ହେବ। ତ ଆମେ ଗୋଟେ ଗୋଷ୍ଟ ଭିଡ଼ିଓ କରିବା ପାଇଁ ଆଜି ଆମେ ଏଇ ରାସ୍ତା ଦେଇକି ଯାଉଛୁ। ତ ଏଇଠି ତ ଆହୁରି ଗୁଡ଼ାଏ ବାଟ ରହିଲାଣି, ଯାହାହେଲେ ବି କେତେ କିଲୋମିଟର ହେବ ଯାହାହେଲେ? ଯାହାହେଲେ ବି ଲାଗୁଛି ଆମ ଘର ଏଇଠୁ ଯାହାହେଲେ 8-9 କିଲୋମିଟର ବୋଧେ। 9 କିଲୋମିଟର ନା? ବୋଧେ ଆଉ। ସେଇଭଳିଆ ରାସ୍ତା ପୁରା ଜଙ୍ଗଲଟା କେତେ ଏପଟ ଯାଉନି ରାସ୍ତା ଏପଟ ସାଇଡ୍ ପୁରା ଜଙ୍ଗଲ ନା ଫେଣା ଫେଣା ହେଇକି ପୁରା ଛିଞ୍ଚ। ଏପଟ ରୋଡ଼ରେ ଦିନ ବେଳା ପଶିବୁ, ରାତିରେ ଯଦି ରାତିରେ ଜମା ପଶିବନି, ମରିଯିବ ନା କି? ମରିବନି ଯେ, ରାତିରେ ଚୋର ଡକାୟତ ଅଛନ୍ତି ଚୋର ନା? ଡକାୟତ, ତାପରେ ତାଙ୍କ ଉପରେ ଭରସା ନାହିଁ। କିଛି ସ୍ପିରିଟ୍ ଫିରିଟ୍ ବି ରହିପାରନ୍ତି, କିଛି କହିହେବନି ନା। ସ୍ପିରିଟ୍ ତ ଛାଡ଼, ଚୋର ଡକାୟତ ତାଙ୍କର କଣ କହିଲ, ଖାଲି ଡ୍ରଗ୍ସ ଦରକାର, ପଇସା ଦରକାର। ପଇସା ଇନକମ୍ କରୁଛନ୍ତି, ଡ୍ରଗ୍ସ ଖାଇବେ, ଏଇସବୁ କାମ କରିବେ ସେମାନେ। ତାପରେ ଏଇ ଯେଉଁ ରାସ୍ତା ଯେମିତି ହେଇଛି, ଯଦି ଗାଡ଼ି ଯଦି କାହାର ଯଦି ପଡ଼ିଲା, ମରିବାଟା ହିଁ ସିଓର ନାଇଁ କି? ଖତରନାକ କଥା ତ। ସେଇଟା ଯୋଉ ଦେଖିଲେ ସେଠି ଗୋଟେ ବାହାରିଲା କ'ଣ ହେଇଛି? ପୁରା ବିଲୁଆ କି ଗଧିଆ, ଦିଟା ଭିତରୁ ଗୋଟେ। ହଁ, ନହେଲେ ଆମର ଯୋଉ ଇଏ କୁହନ୍ତି କ'ଣ, ସେଇ ଟାଇପ୍ର ତ ଗଧିଆ ଆଉ। ସେଇ ଟାଇପ୍ର ଆଉ। ଇଏ ଯୋଉ ଭିଉ ହେଇଛି, ଲୋକ ଏକେଲା ଲୋକ ସେନ୍ସଲେସ୍ ହେଇଯିବ। ଆମେ ଏପଟ ସାଇଡ଼ରେ ଲୋକାଲ ଯିବା ଆସିବା କରିକି ଆମକୁ ଟିକେ ଡର ଲାଗୁଛି। ଆମକୁ ଟିକେ ଡର ଲାଗୁଛି। ଯୋଉମାନେ ଏପଟେ ନୂଆ ଆସିବେ, ପୁରା ସିଓର ସିଏ ପୁରା ଅଚେତ ହେଇଯିବେ ନାଇଁ କି? ଘରେ ଗଲେ ସେ କହିବ ମୁଁ ଏପଟେ ଆଉ ଯିବିନି। ମୁଁ ମାରିଛି। ଖାଇ ଖାଇ। ଆରେ। ଏପଟେ ବା ଏଥର କହୁଥିଲା। ନା, ଏଇଟା ଏଠି ଏଇଟା ବି ଗୋଟେ ସର୍ଟକଟ୍ ରୋଡ଼। ଯଦି ପଟ୍ଟନାୟିକାରେ ଯଦି ବାହାରିବ ସିଧା ମେରାଇନ୍ ଡ୍ରାଇଭ୍ ରୋଡ଼ରୁ ପଟ୍ଟନାୟିକା ଏଇପଟେ ପୁରା ସିଧା ରୋଡ଼। ସର୍ଟକଟ୍ ହେଲେ ବି ମାନେ ଜୀବନ ବଞ୍ଚିବା ରିସ୍କ ଅଛି। ଜୀବନ ଦିନ ବେଳା କାହାର ଦିନ ବେଳା ଠିକ୍ ଅଛି, କିନ୍ତୁ ରାତି ବେଳା ରାତି ବେଳା କିଏ କହୁଛି ଦିନ 7ଟା ଯାଏଁ ଠିକ୍, ତାଠୁ 8ଟା ହେଲା ମାନେ ଡେଞ୍ଜର। ଡେଞ୍ଜର। ରାସ୍ତାର କୋଉଟା ଜାଣିପାରୁଛୁ ନାହିଁ। ହଁ, ଏ ବି ରୋଡ଼ ବି କାମ ହଉଛି। କାମ ବି ହଉନି। କାମ ହେଇଥିଲେ ସେ ଗୋଟେ ପ୍ରକାର ଗାଡ଼ି ସ୍ପିଡ଼ କରି ପଳାନ୍ତା। ଏକରେ ରାସ୍ତା ପୁରା ଖଣ୍ଡିଆ ଖାବରା ହେଇକି ପଡ଼ିଛି, ଗାଡ଼ି ସ୍ପିଡ଼ ଯାଉନି। ଆମ ଗାଡ଼ି କେତେ ସ୍ଲୋ ଯାଉଛି ଦେଖିଲୁ। ଆଉ ଆମର ତ କଣ୍ଟା କଣ୍ଟା ଖରାପ ହେଇଛି, ନହେଲେ ଦେଖିଥାନ୍ତି। ଦେଖିପାରୁଥିବେ ଆପଣ ଗାଡ଼ି କେତେ ସ୍ଲୋରେ ଯାଉଛି। ଏ 20 ସ୍ପିଡ଼ ହେବ, 20 ସ୍ପିଡ଼ ହେବ ନା? ହଁ, ସେଇ 20 30। ସାପ ଭୟ ବି। ରୋଡ଼ ଭୟ। ତାପରେ ବର୍ଷା ବର୍ଷା ହେଲେ ବି ଘର ଦ୍ୱାର କିଛି ନାହିଁ, ଲାଷ୍ଟକୁ ଭିଜି ଭିଜି ଯିବାକୁ ପଡ଼ିବ ନା କି? ସବୁଆଡ଼େ ଦୃଷ୍ଟିରୁ ଏପଟେ ରୋଡ଼ ପୁରା ଡେଞ୍ଜର। ପୁରୀରେ ରୋଡ଼ ମଝିରେ ଗଛଟେ ନା କ'ଣ? ଗଛ, ଗଛ ଲାଇଟ୍ ଇଫେକ୍ଟ କରୁଛି। ଏଠି ବୋଧେ କିଏ ରହୁଛନ୍ତି ନାହିଁ? ଟ୍ରାଭେଲ୍ ଫାର୍ମ ଇଟା। ଫାର୍ମ ମଧ୍ୟ ନାଇଁ କି? ମାଟି ଇଟା। ଯାହାହେଲେ ଗୋଟେ ଲୋକ ବି ଥିବେ ନା କି? ଦେଖନ୍ତୁ ସାଙ୍ଗମାନେ, ଆମେ ଏତେ ବାଟ ଟ୍ରାଭେଲ୍ କଲୁ, କିନ୍ତୁ ବାଟରେ ଗୋଟେ ଘର ଦ୍ୱାର କିଛି ବି ଦେଖିଲୁ। ତ ଏଇଠୁ ଅଧା ବାଟରେ ଦେଖିଲୁ ଯୋଉଠିକି ଇଟା ପଡ଼ୁଛି, ଆଉ ସେଠି ଲୋକମାନେ ଯେମିତି ହେଲେ ମାନେ ଖତରନାକ ଗୋଟେ। ସେମାନେ ଏଠି ଆସି ରହୁଛନ୍ତି ମାନେ ତ କାହାକୁ ମାନିବାକୁ ପଡ଼ିବ ନା? ତାଙ୍କର କିଛି ନାହିଁ ନା ରେ। ତାଙ୍କର କ'ଣ ଅଛି? ତାଙ୍କର ପଇସା ଦରକାର ଆଉ ନା। ଚାରି ପିଲା ଖଣ୍ଡେ ଯଦି ଆସିବ ତାହେଲେ ଠିକ୍ ରହିବ ନା କି? ଆଉ ଯଦି ତା ତଳକୁ ଯଦି ଦୁଇ ତିନି ଆସିଲ, ବାଡ଼େଇକି ମାରିଦେବେ ନା, ବାଡ଼େଇକି ମାରିଦେବେ। ଭଲ କଥା, ଯଦି ଯିବ ବଞ୍ଚେଇକି ଯଦି ଛାଡ଼ିଲେ ଛାଡ଼ିଲେ, ନହେଲେ ଗାଡ଼ି ଫାଡ଼ି ଲୁଚେଇକି ରଖିବେ ନା। ଆମେ 6 ଜଣ ଆସିଛୁ ବୋଲି ଆମକୁ ଭୟ ଲାଗୁନି ନା କି? ଆମେ ଯଦି ଏଇନେ 2 ଜଣ ଆସିଥାନ୍ତେ ପୁରା ଭୟ କରିଥାନ୍ତେ ନା ବିଲୁ? ଦି ଜଣ ଯଦି ଯିବା ଆସିବା ହେଲା, ମୁଁ ଏକୁଟିଆ 10ଟା ରାତିରେ ରୋଡ଼ରେ ଏକୁଟିଆ ଯିବା ଆସିବା କଲେ ଡର ଲାଗିବ। ଯାହାର ସାହସ ଥିବ ଯିଏ ଯିବ ନା। କିନ୍ତୁ ଯିଏ ଜାଣିନଥିବ ରୋଡ଼ ବିଷୟରେ କ'ଣ କେମିତି ରହିବ, ସିଏ ଯିବା ବୋକା। ସେ ତ ପୁରା ବୋକା ହେଇଯିବ। ସେ ତ ବାଧ୍ୟ ହେବ ଏଇ ରୋଡ଼ରେ ଆସିବା ପାଇଁ। ସେ କ'ଣ ଜାଣିଥିବ କି ସେପଟେ ବାଟ ଅଛି କି ଅଛି? ପରେ ଜାଣିବ ନା ଆଉ, କିଛି ଦିନ ଗଲା ପରେ। ହଠାତ୍ କିନା ସେ ଜାଣିପାରିବ। ଇଲେକ୍ଟ୍ରିକ୍ ଖୁଣ୍ଟି ଆସିଲା ନା କି? ଏପଟେ ଯେଉଁ ବିଲଗୁରା ଅଛି ଏପଟେ ମାନେ ପ୍ରାୟ ଚାଷ କରୁଛନ୍ତି, ପ୍ରାୟ ଚାଷ ବି କରୁନାହାନ୍ତି ନା କି? ତାପରେ ଏପଟେ ଯେଉଁ ପଣ୍ଡିଆଟା ରହିଯାଇଛି, ଏପଟେ ପୁରା ଜଙ୍ଗଲ ହେଇପଡ଼ିଛି ନା। ଧର କିଏ ଯଦି ମାରିକି ପଡ଼ିଲା, କେହି ଜାଣିପାରିବେନି ନା କି? ସେମାନେ ଗଧିଆ ବଧିଆ ଅଛି ନା, ସେମାନେ ଭିଡ଼ି ଗାଡ଼ି ନେଇ ଖାଇଦେବେ। ଆମେ ଏତେ ବାଟ ଆସିଲାଣି, କାହିଁ କିଛି ତ ନାହାନ୍ତି କାହିଁକି? ରାତିରେ ଆମେ କିଏ ଗୋଟେ ଦେଖିଲେ ଗୋଟେ ହିଂସ୍ର ଜନ୍ତୁଟାକୁ, କେବଳ ସେଇ ଗୋଟିଏ ଦେଖା ହେଲା, ଆଉ କେହି ଦେଖା ହେଇନାହାନ୍ତି ନା କି? ମଶାଣିରେ ନା ରେ ସେଠି ଗୋଟେ ମଶା। ମଶାଣି ପାଖରେ ପହଞ୍ଚିଲୁ। ଲାଇଟ୍ ଲାଇଟ୍ ଲାଇଟ୍। ଦେଖନ୍ତୁ, ସେଇଟା ମଶାଣିଟା। ଦେଖନ୍ତୁ ସେଠି ମଶାଣି, ମଶାଣି। ତ ଏଉଠି ଘର ଆମର 10 କିଲୋମିଟର ରହିଲାଣି। ଚାଲ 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 ଚାଲ, ଯିବା ଚାଲ। ମଶାଣି, ପଥର ପଥର ସବୁ ପଡ଼ିଛି ନାଇଁ? ଆମ ପଛରେ ଗୋଟେ ଗାଡ଼ି ଅଛି ଦେଖ, ପୁରାପୁରି ପାଖରେ ହେଲାଣି। ଭାବିନଥିଲୁ ଗୋଟେ ମଶାଣି ରାସ୍ତାରେ ଅଛି ବୋଲି ନା। ଦେଖନ୍ତୁ, ଏଇଠୁ ମାନେ ଘର ଦ୍ୱାର ଏଇଠୁ ଯାତେ ବି 5 କିଲୋମିଟର, 5 କିଲୋମିଟର ହେବନି, ତାହେଲେ 8 କିଲୋମିଟର ଯାଏଁ ଘର ଦ୍ୱାର ନାହିଁ। ଦେଖନ୍ତୁ, ମାନେ ଲୋକ ବି ସବୁ ଏତେ ବାଟ ନେଇକି ଆସୁଛନ୍ତି ବୁଲିବା ପାଇଁ। ସେ ଲୋକମାନେ କେମିତି କିରି ସାଡ଼େ ବେଶୀ ମଶାଣି ନାହିଁ ନା କ'ଣ ନେଇକି ଆସୁଛନ୍ତି? କିନ୍ତୁ ଘର ଦ୍ୱାର ନାହିଁ, ଗାଁ ବି ନାହିଁ, ମଶାଣି ହେଇଛି ନା କି? କ'ଣ ହେଇଥିବ ତାଙ୍କର। ହେଇଯାଉଛି। ଏରକ ମଶାଣି ଅଛି କାରଣ ଅଛି ନା କି? ଗୋଟିଏ ଆଉ। ସେମାନେ ଯେଉଁମାନେ ଭିଡ଼ିଓ ଫାଇନାଲ୍ ଦେଖନ୍ତୁ, ଆମେ ଏବେ ରାସ୍ତାରେ ଯାଉଛୁ। ଏଇଠୁ ଆମ ଘର ରହୁଛି 8 କିଲୋମିଟର। ରାସ୍ତାର ଭିଉଟା କେମିତି ଦୁଇ ସାଇଡ଼୍ରେ ଦେଖ, ଏଇଠୁ ପୁରା କ୍ଲିଅର୍ ଜଣାପଡ଼ୁଛି। ମାନେ ଏପଟେ ଗହିର, ଏପଟେ ହେଉଛି ନୂଆ ନଈ, ରୋଡ଼ ମଝିରେ ଜଙ୍ଗଲ। ସରି, ଭୁଲ କହିଲି, ରୋଡ଼ ଦୁଇ ସାଇଡ଼୍ରେ ଜଙ୍ଗଲ, ଗଛ ପତ୍ର ଅଛି। ଦେଖନ୍ତୁ ପିଲାଟା, ପୁରା ଖତରନାକ ରୋଡ଼, ପୁରା କ୍ଲିଅର୍ ରୋଡ଼ ଦେଖାଯାଉଛି। ତ ଭୟାନକ ରାସ୍ତା ଦେଖନ୍ତୁ, ପୁରା ସୁନସାନ ରାସ୍ତା। ଏବେ ଏଇ ରାସ୍ତାରେ 2 ଜଣ ରେସ୍ କରୁଥିଲେ ବାଇକ୍ରେ, ତ 2 ଜଣ କ'ଣ ହେଲା ନା ଆକ୍ସିଡେଣ୍ଟ ହେଇକି ପୁରା ସ୍ପଟ୍ ଡେଥ୍। ଏବେ ଆମର 2 ବର୍ଷ ହେବ ନା କି? ନୂଆ ଗାଡ଼ି, ନୂଆ ଗାଡ଼ି କିଣିଥିଲା। ନୂଆ ଗାଡ଼ି କିଣିକି ପୁରା ଡେଥ୍ ନା କି? ଏଇ ଲୋକାଲ ପିଲା ପୁଣି। ମଝିରେ ମଝିରେ ଲୋକମାନେ ଏଠି କହୁଥିଲେ କି ଯେଉଁମାନେ ଆକ୍ସିଡେଣ୍ଟ କରି ମରିଥିଲେ, ସେମାନେ ଏଠି ବାହାରୁଥିଲେ ବୋଲି ଲୋକମାନେ କହୁଥିଲେ। ତ ଆମେ ତ ଜାଣିନୁ ସେଟା ସତ କି ମିଛ। ତ କ'ଣ ହେଲା, ଗଲେ ଜଣା ପଡ଼ିବ ସେଇଟା ସତ କି ମିଛ। ଆଉ ଯାଉନୁ କ'ଣ? ଆମେ ତ ଏବେ ଯାଉଛୁ, ଯାଉଛି ନା ରାସ୍ତାରେ ଗଲେ ତ ପଳେଇ। ଚାଲ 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 ଚାଲ। କ'ଣ କିରେ, ରହ, କୋଉଠି କିରେ ଏଇଟା? କୋଉଠି? ରୁହ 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 ଭାଇ, ରୁହ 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 ରୁହ। ଏଇଟା କୋଉଠି? ଏଇ ଭାଇ। ଧଳା ଧଳା କୋଉଠି? ଚାଲ ଚାଲ, ଦେଖିବା, ଚାଲ ଦେଖିବା, ଚାଲ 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 ଚାଲ। ନା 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 ନା, ଆଇଛି ମାନେ ଏଇପଟେ ଯିବା। ଠିକ ଠିକ, ଧଳା ଧଳା ନା? କୋଉଠି କି? ଏଇଠି ବଇଛି ବୋଧେ, ଏଇଠି ବଇଛି ବୋଧେ। ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍। ବଇଛି ବୋଧେ ନା? ଚାଲ ଚାଲ, ଯିବା ତା ତଳକୁ ଯିବା। ତ କୋଉଠି ଆଉ କ'ଣ ସାଙ୍ଗମାନେ ଏବେ ଆମେ ତା ପାଖକୁ ଯାଉଛୁ, ସେଇଟା ଦେଖୁଛୁ ସେଇଟା କୋଉଠି। ଯାଉନୁ। ମତେ ହସିଲା ପରି ଲାଗିଲା। ଏ ବାଗେଇ ଚାଲ, ବାଗେଇ ଚାଲ, ଦେଖି ବାଗେଇ ବାଗେଇ। ଏଇଠି ପୁରା ବଇଛି ନା ରେ? ରୋ ରୋ ରୋ, ଆସ୍ତେ ଆସ୍ତେ ଆସ୍ତେ, ଡରନି ଡରନି। ଇଏ ସେ କେଜାଣି, ଧଳା ଲୁଗା ପିନ୍ଧି। ଚାଲ ପଳେଇବା, ଚାଲ ପଳେଇବା। ପଛୁଆ ଆଉ ଯାଇ ହବନି। ଏ ଦେଖୁନ, ସେଇ ଏଠି ବଇଛି। ଚାଲ ଚାଲ, ଉଠିକି ନହେଲେ ପଳେଇବା। ଚାଲ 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 ଚାଲ, ପୁଣି ମୋଡ଼େ ମୋଡ଼େ। କହୁଛି ଏପଟେ ଆସିବେନି, ମୁଁ ପାଗଳ ହେଇଗଲି। ଆଜି ଏପଟେ ତ ଆଇଛି, ଏଇଟା କ'ଣ କରିବା ଆଉ? ଏ ପଛକୁ ବୁଲିକି ଯାଇ ହବନି, ବାଧ୍ୟ ହେଇକି ଆମକୁ ଏପଟେ ଯିବାକୁ ପଡ଼ିବ ଏବେ। ଚାଲ ଚାଲ ଚାଲ, ମହାବୀର ଡାକି ଚାଲ। ଚାଲ। ଚାଲ ଚାଲ ଚାଲ, ଜୟ ହନୁମାନ। ସେଠି ବଇଥିଲେ, ସେ କୁଆଡ଼େ ଗଲା କିରେ? ସେଠି ବଇଥିଲେ, କୁଆଡ଼େ ଗଲା? ସିଆଡ଼େ ପଳେଇଲେ ନା କ'ଣ ପାଇଁ? ଯୋଉଠି ଆମ ଗାଡ଼ି ଟିକେ ବନ୍ଦ ହେଇଗଲାନି, ହଁ। ଇଆଡ଼ିକି ସେଇଠି କୁଆଡ଼େ ଚାଲିକି ଆଇଲା ଭଳିଆ। ଚାଲିକି ଆଇଲା ପରି ଲାଗିଲା। ଏପଟେ ନଈଟା ଅଛି ନା, ପୁରା ଘଞ୍ଚ ଜଙ୍ଗଲ ଅଛି, ପୁରା ଜଙ୍ଗଲ ଭଳିଆ। ସେଇପଟେ ସେମିତି ବଇଥିଲା ବା। ଚାଲ ପଳେଇବା, ଚାଲ ପଳେଇବା। ଭଲ ଠିକ୍, ଚାଲ ଚାଲ ପଳେଇବା, ଚାଲ ଚାଲ ଚାଲ। ଆରେ ସେ ଏଇଠି ବଇଥିଲା, ସେ କୁଆଡ଼େ ଗଲା କିରେ? ହଁ ପିଣ୍ଟୁ, ଆମେ ସେଠି ଷ୍ଟାର୍ଟଟା ବନ୍ଦ କଲେ ଏଇପଟୁ କୁଆଡ଼େ ପଳେଇଲା ବୋଧେ, ନଈ ନଈ ବନ୍ଧକୁ, ନଈ ଭିତରକୁ ପଳେଇଲା ବୋଧେ ନା କି? ଏପଟେ ଜଙ୍ଗଲଟା ଅଛି ନା। ହଁ, ଆମେ 6 ଜଣ ଅଛୁ, ସେ ଭୟ କଲା ବୋଧେ। ଏ ରୋଡ଼ ଆଉ ସତ କଥା ବୋଧେ ଆଉ ସତରେ ସେ ବଢ଼ିଥିଲା ନା? ଆମରି ବୟସର ପିଲା ବା। ହଁ, ବାହାରିଲା ଆଜି, ଦେଖାଦେଲା ଆଜି। ସବୁଦିନ ଦେଖାଯାଏ, ତତେ ଦେଖାଯାଏ। ହେଇଥିବ। ଏପଟେ ମୁଁ ରାତିରେ ଫାର୍ଷ୍ଟ ଟାଇମ୍ ଆଉଛି ନା। ପୁରା ଅଚାନକ ରାସ୍ତା ପୁରା। ଅଚାନକ ରାସ୍ତା ନା। ଦେଖୁନୁ, କେହି ନାହାନ୍ତି ଲୋକ ଏପଟେ। କିଏ ଆସିବ କେହି କହିଲୁ? କେହି ଆସିବେନି ଭୟରେ। କେହି ଆସିବେନି ଏପଟେ। ଯାହା ଏପଟେ ରାସ୍ତାଟା ପୁରା କ୍ଲିୟର ହେଇଯାଇଛି, ପୁରା ଏକ ଭଲ। ନମ୍ବର ଅଛି। ଚାଲ। ଭଲ କରୁଛି ଗାଡ଼ି। ଚୋର ଫୋଡ଼ ଆଉ ଗୋଡେଇ ନାହାନ୍ତି କିରେ? ର ର ର। ଆଜ୍ଞା, ଆସ୍ତେ ଆସ୍ତେ ଚାଲ ଚାଲ। ଠିକ ଠିକ। ଠେକୁଆ ଠେକୁଆ, ଘୋଡ଼ା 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 ଘୋଡ଼ା। କୁଆଡ଼େ ପଶିଗଲେ ଠେକୁଆ ଗୋଡ଼ିଆକୁ? ଘୋଡ଼ା ଘୋଡ଼ା, ଧର ତାକୁ। ରହିଯା ରହିଯା, ମୁଁ ଓହ୍ଲେଇ ପଡ଼େ, ତାକୁ ଧରିବୁ। ମୁଁ ତାକୁ ଧରିବି ଗୋଟିକି। ଛୁଆଟା ରେ, ଚାଲ ଚାଲ। ଛୁଆଟେ କୋଉଟା ପଳେଇଲା ଛାଡ଼ିଛି। ଏପଟେ ଉଠିଯା, ଏପଟେ ରାସ୍ତା ଅଛି ଟିକେ। ଏପଟେ ରାସ୍ତା ଅଛି ରେ। ଏ ଆମ ଯିବନି। ଆମେ ଯିଏନି। ଆମେ ଯିଏନି, ବୁଲା ବୁଲା, ବ୍ୟାକ୍ କରେ। ଗଲା ଆଉ। ଆମ ବେଳା ଭଲ ଅଛି, ପଳେଇ। ରାସ୍ତା ବାଟ ନାହିଁ। ରାସ୍ତା ବାଟ ନାହିଁ ଏପଟେ, ଠେକୁଆ ପାଇଁ ଆମେ ପଶିଗଲେ। ରାସ୍ତା ନାହିଁ ସେପଟେ ଭାଇ, ବୋଧେ ରାସ୍ତା ନାହିଁ ବୋଧେ। ଏପଟେ ପଳେଇବା। ରାସ୍ତା ଅଛି ଯଦି ଯାଅ, ନହେଲେ ନାଇଁ ଏପଟେ ପଳେଇ ଆସ। ଚାଲ ଚାଲ, ଗାଡ଼ି ଉଠା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟେ ଠେକୁଆଟାକୁ ଗୋଡ଼େଇଲୁ। ତ କେବଳ ଅସୁବିଧାରେ ପଡ଼ିଲା, ଆମ ପଲସର ଗାଡ଼ିଟା ଏପଟକୁ ଗଲା। ଯେମିତିକି ପଙ୍କ କାଦୁଅ ଥିଲା ନା, ଯେମିତି କାଲି ବର୍ଷା ହେଇଥିଲା, ସବୁ ଜାଣିଥିବ ତ କାଲି କୋଉ ଭଳିଆ ବର୍ଷା ହେଇଥିଲା। ତ ଆମର ସେପଟେ ରାସ୍ତା ନେଇ ଉଠିବା ପାଇଁ, ତ ଆମେ କଣ ନା କଣ କହିଲେ? ଠେକୁଆ। ହଁ, ସେଇଟା ହେଇଛି। ଯେମିତି ତ ସାଙ୍ଗମାନେ ଯେମିତି ଦେଖିଲେ କି କାଲି ଯେମିତି ବର୍ଷା ହେଇଥିଲା, ତ ଆମେ ଗୋଟେ ଠେକୁଆ ଗୋଡ଼େଇକି ଗୋଡ଼େଇକି ଆସିଲୁ ଆଉ ଆରି ଭିତରେ ଫସିଲୁ। ତ ଆଉ ସେପଟେ ଗାଡ଼ି ଯିବା ପାଇଁ ବାଟ ନାହିଁ। ତ ଆମେ ଏବେ ବ୍ୟାକ୍ କରି ଏବେ ଉପରକୁ ଉଠିଲୁ। ତ ଉପରକୁ ଉଠିଗଲା ପରେ ଆମେ ଏବେ ଯାଉଛୁ ଘରକୁ। ଗୋଟେ ଜାଗାରେ ଠିଆ ହେଇ କରିବ ଭଲ। ଚାଲ, ବାଗେଇ ଆସ ଗାଡ଼ି, ଆଉ ଉଠୁନି। ଠେକୁଆ ଗୋଟେ ହେଇଛି ଟି। ଆଁ। ସାଂଘାତିକ ଭୟ ମାନେ ଅଭଡ଼ା ଅଭଡ଼ା ଆଇଲୁ। ନାଲ ପୁରା ସାଂଘାତିକ। ଠେକୁଆ ଯେମିତି ଗୋଡ଼ିଆଲା, ସେ ଜୀବନରେ ଦୌଡ଼ିଛି, ଦୌଡ଼ି ପାଇଲାନି, ଖାଲି ରାସ୍ତା ରାସ୍ତାରେ ଦୌଡ଼ିଲା। ଆସିଲା ଠାକୁରଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଯେତେବେଳେ ଗୋଷ୍ଟ ଭିଡ଼ିଓ କରିକି ଆସୁଛୁ, ତ ଯିବା ବାଟରେ ରାସ୍ତାର ଅବସ୍ଥା କେମିତି ଅଛି ଦେଖ। କେଡ଼େ ବଡ଼ ସବୁ ଗୋଡ଼ି ଗୁରା, ଗୋଡ଼ି ଗୁରା ବାହାରିଛି। ମାନେ ଗାଡ଼ି ବି ଯାଇପାରିଲାନି ଯେ ଲାଷ୍ଟ ଆମେ ଚାଲି ଚାଲି ଯାଉଛୁ ଏପଟେ। ଦେଖ ମାନେ ଆଜି ପୁରା ବେଳା ପୁରା ଖରାପ। ଆଗରେ ଆମର ଗାଡ଼ି ଯାଉଛି, ଦେଖ, ଖୋଲିକି ଯାଉଛନ୍ତି ଗଡ଼ି ଗଡ଼ି ଗାଡ଼ି, ଆଉ ଆମେ ଏଠି ଚାଲି ଚାଲି ଯାଉଛୁ। ବାଗେଇ ଚାଲ। ଆଗରେ ବି ସେମିତି ଅଛି, କେତେ ବାଟ ଅଛି ଏମିତି ବୋଧେ। ସେଇଆ ନୁହଁ କଣ? ଜାଣିଥିଲେ ଆସିନଥାନ୍ତେ ଏପଟେ। କାହିଁ ଯାଉଥିଲ? ଆରେ, ଆଗରେ ବି ଗୋଟେ ବାଟ ଥିଲା ନା ଘରକୁ ଯିବା ପାଇଁ। ଏପଟେ ଖାଲି ଭୂତ। ଏପଟେ ଆସିଲେ ଦେଖିବା ପାଇଁ ଭିଉର୍ସ ମାନଙ୍କ ପାଇଁ। ଦୋକାନ ଲେଖିବେ, କହିବେ ରାତି ଦେଖିବା, ଆମେ ତ 7ଟାରେ ସେଥିପାଇଁ ଯାଇକି ତାଙ୍କ ପାଇଁ ଆସିଲୁ। ବନେଇ ଦିଆଯାଉଛ। ଭାଇଙ୍କୁ ଭୟ ଲାଗୁଛି। 7ଟା କୋଉଠି ହବ? ପାଗଳା ହେଇଯାଇଛି।